ଜୁଆଡ଼ର ମାଡ଼ରେ କଲବଲ ହେଉଛି ସୁବର୍ଣ୍ଣପୁର। କିଛିଦିନ ହେଲା ଲଗାତାର ଭାବେ ସୁବର୍ଣ୍ଣପୁର ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ରହୁଥିବା ବେଳେ ରାଜ୍ୟର ସବୁଠୁ ଥଣ୍ଡା ସହର ଭାବେ ପରିଗଣିତ ହୋଇଛି। ଫଳରେ ଶୀତ ମାତ୍ରା ବଢ଼ିଛି। ପାରଦ ଖସୁଥିବାରୁ ରାତିରେ କନି କନି ଶୀତ ଅନୁଭୂତ ହେଉଥିବା ଦେଖିବାକୁ ମିଳିଛି। ସହରର ଅପେକ୍ଷା ଗ୍ରାମାଞ୍ଚଳରେ ଶୀତର ପ୍ରକୋପ ଅଧିକ ରହିଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପାଖରେ ବସୁଛନ୍ତି। ସକାଳୁ ସକାଳୁ ଶୀତ ମାତ୍ରା ବେଶୀ ଥିବାବେଳେ ଜଗିଂ ସହ ବ୍ୟାୟାମ କରି ଶୀତରୁ ନିଜକୁ ରକ୍ଷା କରୁଛନ୍ତି।